ମହିଳାଙ୍କ ଅସଦାଚରଣ ପ୍ରସଙ୍ଗରେ ବିଜେପି ସାଂସଦ ଜୁଏଲ ଓରାମ ଓ ମାଡ଼ମାରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଗିରଫଦାରୀ ଆଗୁଆ ଜାମିନ ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଭାରତବର୍ଷର ସମ୍ବିଧାନକୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ ବୋଲି କହିଛି ବିଜେଡି। ଯେଉଁଭଳି ଭାବରେ ଆଇନକୁ ଭାଙ୍ଗିବ, ମହିଳାଙ୍କୁ ଅସଦାଚରଣ କରିବ, ନିଶ୍ଚିତ ଆଇନ ତା ବାଟରେ ଯିବ। କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଏମାନେ ଜଘନ୍ୟ କାଣ୍ଡ କରିଛନ୍ତି ବୋଲି ଶାସକ ଦଳ କହିଛି। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛି, କିନ୍ତୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର ବୋଲି କହିଛି କଂଗ୍ରେସ। ଯିଏ ଯେଉଁଭଳି ଭାବରେ ଆଇନକୁ ଭାଙ୍ଗିବ, ଆଇନକୁ ହାତକୁ ନେବ, ମହିଳାଙ୍କୁ ଅସଦାଚରଣ କରିବ, ଆଇନକୁ ନିଶ୍ଚିନ୍ତ ଭାବରେ ଆଇନ ତା ବାଟରେ ଯିବ। ମୁଁ ଭାବୁଛି ଯଦି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଏଥରର ସାଂସଦ ଅଛନ୍ତି, ଏ ତ ନିହାତି ଗୋଟେ ଜଘନ୍ୟକର କଥା ଯଦି ଏଭଳି ଭାବରେ ମହିଳାଙ୍କୁ ଅସମ୍ମାନ କରିଥାନ୍ତି ଆଉ ତାଙ୍କ ନିଜ ଦଳର ମହିଳାଙ୍କୁ। କେନ୍ଦ୍ରମନ୍ତ୍ରୀମାନେ ପିଟାପିଟି କରିବା, କାହାକୁ ଅସ୍ତ୍ରାଭ୍ୟାସରେ ଗାଳି ଉଲ୍ଲୋଚ କରିବା, ରାଜ୍ୟର ମନ୍ତ୍ରୀମାନେ କାହାକୁ ଗାଳି ଉଲ୍ଲୋଚ କରିବା, ଇଏ ତ ସାଧାରଣ ଭାଷାରେ ମୁଁ ତାଙ୍କୁ ଅଭଦ୍ରାମୀ କହିବି, କିନ୍ତୁ ସାମ୍ବିଧାନିକ ପୋଷ୍ଟ ରହିବା ପାଇଁ ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଯଦି ମୁଁ ଏ ଶବ୍ଦ କହିବି, କ୍ଷମତାରେ ଅନ୍ଧ ହୋଇଯାଇଛନ୍ତି, ଏମିତି ହେବା ଉଚିତ। ଅନ୍ୟପକ୍ଷରେ ବିଜେପିର କହିବା କଥା, ବିଜେପିର ଲୋକପ୍ରିୟତାକୁ ସହି ନ ପାରି ରାଜ୍ୟର ଶାସକ ଦଳ ଏଭଳି କରୁଛି। ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବିଜେପିକୁ ଲୋକେ ବହୁଳ ଭାବେ ସମର୍ଥନ ଦେଉଛନ୍ତି, ଯେଉଁଥିପାଇଁ ରାଜ୍ୟର ଶାସକ ଦଳ ଅସହିଷ୍ଣୁ ହୋଇ ଏଭଳି କରୁଛି, କିନ୍ତୁ ଲୋକେ ସବୁ ଜାଣିଛନ୍ତି ଓ ଏହାର ଜବାବ ଦେବେ ବୋଲି କହିଛି ବିଜେପି। ଆଜି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ସେଠି ଦ୍ୱିତୀୟ ଥର ସରକାର କରିବାକୁ ଯାଉଛି। ଆପଣ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ କିଣା ବିକାରେ ଆରମ୍ଭ କରିଥିଲେ, ଏବଂ ସୁନ୍ଦରଗଡ଼ରେ ମଧ୍ୟ ସରକାର ହେବାକୁ ଯାଉଛି। ତେଣୁ ଦୁଇଟି ଜାଗାରେ ଯେହେତୁ ସରକାର ହେବାକୁ ଯାଉଛି, ତେଣୁ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଆମ ନେତାମାନଙ୍କୁ ବଦନାମ କରିବା ପାଇଁ ଏ ଯୋଜନା କରାଯାଇଛି। ଏହାର କୌଣସି ଫଳ ଲୋକମାନଙ୍କ ଉପରେ ପଡ଼ିବନି, ଲୋକମାନେ ବୁଝିସାରିଛନ୍ତି, ଲୋକମାନେ ତାର ଉଚିତ ଜବାବ ଦେବେ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆଗକୁ ଭୋଟ, ତେଣୁ ଏହି ପ୍ରସଙ୍ଗର ପ୍ରଭାବ କେତେ ଦୂର ରାଜ୍ୟ ରାଜନୀତି ଉପରେ ପଡ଼ିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।